ବୟସ କଥା କିଏ କିଏ କହିପାରିବ। କଲିକତା ଦେଖିଛି, ହାବଡ଼ା ଦେଖିଛି, ଦଶ ଟଙ୍କାରେ ଯାଇଥିଲି, ଏବେ କେ ଯାଇପାରିବ କେମିତି ହୁଏ। ସବୁ ଯାକ ବାସି ନେଇଥିଲା ପରା, ସବୁ ଘର ଦୁଆର ଭାଙ୍ଗି ଭଙ୍ଗା ଭାଙ୍ଗି। ନିଜେ ବନେଇଲା ନା ସରକାରୀ ସ୍ତରରୁ ପଇସା? ନାଇଁ କିଛି ନାଇଁ, ଦେଇଥିଲେ ଘର ଭାଙ୍ଗିବାକୁ ପଇସା ଦେଇଥିଲା। କେତେ ଦେଇଥିଲେ? ଦେଇଥିଲେ 2000 ଲେଖା। 2000 ହେଇଗଲା ଆଉ ସେତିକି, ଆଉ କ'ଣ କରିବା। ସେ ଗୁଲାବ ଘର ସେଇ ଛାତ ଉପରେ ଆମର ସେତିକି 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 ଆମେ ଥାଇଥିଲେ, ଖାଇବା ପିଇବା ଦେଇଥିଲି ଆଉ। ତମର ଘରେ କିଏ କିଏ ଅଛନ୍ତି? ଏଇଠି ଆଉ କେହି ନାହିଁ, ସବୁ ତାଙ୍କର ଗଲାନି ସ୍ୱର୍ଗ ଉପର, ସମସ୍ତେ ଚାଲିଗଲେ ଚାଲିଗଲେନି। ଆଉ ବୁଢ଼ୀଟା ମୁଁ ଏକା, ଆମ ଭତ୍ତା ପାଉଛ? ନାଇଁ ନା ଭତ୍ତା ପାଉନି ନା। ତ ବୟସ କଥା କିଏ କିଏ କହିପାରିବ। କଲିକତା ଦେଖିଛି, ହାବଡ଼ା ଦେଖିଛି, ଦଶ ଟଙ୍କାରେ ଯାଇଥିଲି, ଏବେ କେ ଯାଇପାରିବ। ତମେ ଭତ୍ତା ପାଉନ, କେମିତି କ'ଣ ଚଳୁଛ? ଚଳୁଛି ଆଉ କେମିତି ଚଳିବି, ପୁତ୍ର ମାନଙ୍କୁ ଦଉଛନ୍ତି। ବିଧବା ଭତ୍ତା ହଉ କି ବାର୍ଦ୍ଧକ୍ୟ ଭତ୍ତା ହଉ, କୌଣସି ଭତ୍ତା ପାଉନି ନା। ଚାଉଳ ମିଳିଥିଲା, ସିଏ କହିଲା ଆଧାର କାର୍ଡ ନାହିଁ। ଆଉ ଦେଖନ୍ତୁ, ଇଏ ହଉଛନ୍ତି ସେ ମହିଳା ଯିଏକି ଏ ଅଞ୍ଚଳରେ ଦୀର୍ଘ ବର୍ଷ ହେଲା ରହିଛନ୍ତି। ସ୍ୱାମୀ ନାହାନ୍ତି, ସ୍ୱାମୀ ପରିତ ତାଙ୍କର ଚାଲିଯାଇଛନ୍ତି, ଏବଂ ଯଦି କହିବା ବୟସ ମଧ୍ୟ 60ରୁ ଅଧିକ ପାର ହେଇଗଲାଣି। କୌଣସି ବି ଭତ୍ତା, କୌଣସି ବି ସରକାରୀ ଯୋଜନାର ସେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ତ ଏଇଠୁ ଅନୁମାନ ଲଗାନ୍ତୁ, ସାଧାରଣ ଲୋକଙ୍କ ପାଖରେ ଯୋଜନା ଯେଉଁ ତିଆରି ହେଉଛି ରାଜଧାନୀ ଭୁବନେଶ୍ୱରରେ, ତାହା ଏମାନଙ୍କ ପାଖରେ କେତେ ପହଞ୍ଚୁଛି।